ନମସ୍କାର ମୋର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଟପିକ୍ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି ଗାଡ଼ି ଚଲାଇବା ବିଷୟରେ। ପ୍ରଥମ କଥା ହେଲା, କେଉଁ ବୟସରେ ଗାଡ଼ି ଚଲାଇବା ଦରକାର, କେଉଁ ସବୁ ନିୟମ ମାନିକି ଚଲାଇବା ଦରକାର, କେଉଁ ଗାଡ଼ି ଚଲାଇବା ଦରକାର, ସବୁକିଛି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଭିଡ଼ିଓଟିକି ଶେଷ ଯାଏଁ ଦେଖନ୍ତୁ। ପ୍ରଥମ କଥା ହେଲା, ଗାଡ଼ି କେଉଁ ବୟସରେ ଚଲାଇବା ଠିକ୍? ସରକାର ଆମର କହିଛନ୍ତି, 18 ବର୍ଷ ପରେ ଲାଇସେନ୍ସ ବନାଇ କରି ଗାଡ଼ି ଚଲାଇବା ଠିକ୍। କାହିଁକି ନା ଯାହା ବି କିଛି ନିୟମ ବନେଇଛନ୍ତି ସରକାର, ଜାଣିପାରିବେ କ'ଣ ପାଇଁ ବନେଇଛନ୍ତି। ବୁଝିପାରୁଛନ୍ତି ତ? 18 ବର୍ଷ ପରେ ପ୍ରାୟ 80% ପିଲାଙ୍କର ମାଇଣ୍ଡ ମ୍ୟାଚୁରିଟି ହୋଇଥାଏ। ସେଥିପାଇଁ ସରକାର ବନେଇଛନ୍ତି ଏଇ ନିୟମ, 18 ବର୍ଷ ପରେ ଗାଡ଼ି ଚଲାଇବା ଦରକାର। ସେକେଣ୍ଡ କଥା, ନିୟମ ନ ମାନିକି ଗାଡ଼ି ଚଲାଇଲେ କ'ଣ ହେବ? ସବୁ ନିୟମ ନ ମାନିକି ଗାଡ଼ି ଚଲାଇଲେ କ'ଣ ହେବ? ପ୍ରଥମ କଥା ହେଲା, ଆକ୍ସିଡେଣ୍ଟ ହେବ। ଯଦି ଛୋଟ ମୋଟ ଆକ୍ସିଡେଣ୍ଟ ହେଲା, ତାହେଲେ କିଛି ନା ଆଡ଼ଜଷ୍ଟମେଣ୍ଟ କରିହେବ। ଯଦି ବଡ଼ କିଛି ଆକ୍ସିଡେଣ୍ଟ ହେଲା, ତାହେଲେ କ'ଣ କରିବେ? ଭାବନ୍ତୁ ଥରେ। ଆପଣ ଯାହା ବି କିଛି ସେଭିଂ କରିଥିବେ, ଆପଣ ଘର ଲୋକ ଯାହା ବି କିଛି ସେଭିଂ କରିଥିବେ, ସବୁ କିଛି ପଳାଇଯିବ। ଭାବନ୍ତୁ ଥରେ, ଛୋଟ ଛୋଟ ଭୁଲ ଲାଗି କେତେ ହଇରାଣ ହେବାକୁ ପଡ଼ିବ। ଭାବନ୍ତୁ ଥରେ, ଆପଣଙ୍କର ପଇସା ନଷ୍ଟ, ଟାଇମ୍ ବି ନଷ୍ଟ, ସବୁ କିଛି ନଷ୍ଟ, ଛୋଟ ନିୟମ ନ ମାନିଲେ। କ'ଣ ପାଇଁ ନ ମାନିବେ ନିୟମ? ଭାବନ୍ତୁ ଥରେ। ପ୍ରଥମ କଥା ହେଲା, ଆପଣ ଯଦି ବିନା ଗାଡ଼ିରେ କୌଣସି କାମ କରିପାରୁନାହାନ୍ତି, ତାହେଲେ ମୋର ଗୋଟେ ଉପଦେଶ ସବୁଠାରୁ ବଡ଼ ହେଲା କ'ଣ? ହେଲମେଟ୍ ଲଗାଇବା। ଯଦି ଆପଣ ସବୁ କାମରେ ଗାଡ଼ି ୟୁଜ୍ କରୁଛନ୍ତି, ତାହେଲେ ମୋର ଗୋଟେ ଛୋଟ ଉପଦେଶ ମାନନ୍ତୁ, ସବୁବେଳେ ହେଲମେଟ୍ ୟୁଜ୍ କରନ୍ତୁ। ବିନା ହେଲମେଟ୍ର କୁଆଡ଼େ ବି ଯାଆନ୍ତୁ ନାହିଁ। ମାନେ ଆପଣଙ୍କୁ ବୁଦ୍ଧି କ'ଣ ପାଇଁ ଦେଇଛନ୍ତି? କ'ଣ ବିନା ହେଲମେଟ୍ରେ ଗାଡ଼ି ଚଲାଇବା ପାଇଁ? ଗାଡ଼ି ଚଲେଇକି ଆକ୍ସିଡେଣ୍ଟ ହେଇସାରିଲା ପରେ ଜୀବନ ସାରା କାନ୍ଦିବା ପାଇଁ? ଥରେ ଭାବନ୍ତୁ ମୋ କଥା। ଯଦି ଛୋଟ ମୋଟ ଆକ୍ସିଡେଣ୍ଟ ହେଲା, ତାହେଲେ ସେ ଆଡ଼ଜଷ୍ଟମେଣ୍ଟ କରିହେବ। ତାହେଲେ ବଡ଼ କିଛି ଯଦି ଆକ୍ସିଡେଣ୍ଟ ହେଲା, କ'ଣ କରିବେ? ଭାବନ୍ତୁ ଥରେ। ପଇସାରେ ତ ଆଡ଼ଜଷ୍ଟମେଣ୍ଟ କରିପାରିବେ, କିନ୍ତୁ କଷ୍ଟରେ ଆଡ଼ଜଷ୍ଟମେଣ୍ଟ କେମିତି ହେବ? କାହିଁକି ନା ସେଇଟା ମୋ ସାଙ୍ଗରେ ଘଟିଛି, ମୁଁ ନିଜେ ଜାଣିଛି। ବାଥରୁମ୍ ଯଦି ଟିକେ ଯିବେ, ଭାବନ୍ତୁ ଥରେ, କଷ୍ଟ ଏତେ ହେବ, ପାହାଡ଼ ଫଟେଇକି ଆସିଲେ ସେଭଳିଆ ଲାଗିବ ବାଥରୁମ୍ ଟିକେ ଯିବା ପାଇଁ। ସେକେଣ୍ଡ କଥା ହେଲା, କେଉଁ ଗାଡ଼ି ଚଲାଇବା ଦରକାର? ପ୍ରଥମ କଥା ହେଲା, ଆପଣଙ୍କର ଇନକମ୍କୁ ଦେଖିକି ଗାଡ଼ି କିଣିବେ, ଗାଡ଼ି ଚଲାଇବେ। ପ୍ରତି ମାସର ଯାହା ବି ଆପଣଙ୍କର ସାଲେରୀ ଥିବ, ତାର 30% ସେଭିଂ କରିବେ। ଯଦି ଆପଣଙ୍କର ବଜେଟକୁ ନ ଦେଖିକି ଗାଡ଼ି କିଣିବେ, ତାହେଲେ ଧୀରେ ଧୀରେ ତଳକୁ ଖସିଯିବେ। ଭାବନ୍ତୁ ଥରେ। ମୁଁ ଲାଷ୍ଟ ଗୋଟେ କଥା କହିବା ପାଇଁ ଚାହୁଁଛି। ଭଗବାନ ଆପଣଙ୍କୁ ବୁଦ୍ଧି କ'ଣ ପାଇଁ ଦେଇଛି? ଥରେ ଭାବନ୍ତୁ, ବୁଦ୍ଧି କ'ଣ ପାଇଁ ଦେଇଛି? ଆପଣଙ୍କ ଜୀବନ ସହଜରେ କେମିତି କଟୁ, ସେଥିପାଇଁ ଦେଇଛି ଭଗବାନ ବୁଦ୍ଧି। ନେକ୍ସଟ କେଉଁ ଟପିକରେ ମୁଁ ଭିଡ଼ିଓ ବନାଇବି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।